ଓଉ ଖଟା ଦେଖିଲେ ପାଟିରୁ ପାଣି ଆସିଯାଏ। ଯଦି ଆମେ ଚିନି ଛାଡ଼ିକି ଗୁଡ଼ରେ ବନେଇବା, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଭାଉଜ ମୋତେ ପଠେଇଲେ ଭୃସଙ୍ଗ ପତ୍ର ପାଇଁ। ମୁଁ ବାଡ଼ିରୁ ଯାଇ ନେଇ ଆସିଲି ଭୃସଙ୍ଗ ପତ୍ର। ଯେକୌଣସି ରେସିପିରେ ପକାନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୁଡ଼, ସିଝା ଓଉ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କଟା। ପ୍ରଥମେ କଢ଼ାଇ ଗରମ କରି ସୋରିଷ ତେଲ ପକାଇଦେବା। ପଞ୍ଚ ଫୁଟଣ, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବା। ସେଥିରେ ସୋରିଷ, ଜିରା, ରସୁଣ, ପିଆଜ ବଟା ଯାଇଥିବା ପେଷ୍ଟ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା କଷି ଗୁଡ଼ ପକାଇଦେବା। ଅଳ୍ପ ପାଣି ଦେବା। ସିଝା ଓଉ ଛାଡ଼ିଦେବା। କିଛି ଟାଇମ୍ ଛାଡ଼ିଦେବା ଓଉ ସିଝିବାକୁ। ପ୍ରସ୍ତୁତ ହେଲା ପରେ ସେଥିରେ ଧନିଆ ପତ୍ର ପକାଇଦେବା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତି ଓଉ ଖଟା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗିବ। ଆଜିର ବ୍ଲଗ୍ ଏତିକି। Thanks for watching.